ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ଇଏ ବୈଶିଙ୍ଗା ଅଞ୍ଚଳରେ ଅଛୁ। ଆଜି ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯେଉଁ ଉଚ୍ଚ ସିଟ୍ ଆଜି ବସିଛନ୍ତି ଏବଂ ସମସ୍ତେ ତାଙ୍କ ପାଇଁ ଖୁସି ଅଛନ୍ତି, ସାରା ମୟୂରଭଞ୍ଜ ଆଜି ଖୁସି ଅଛି। ଯେହେତୁ ପ୍ରଥମ ଆଦିବାସୀ ମହିଳା ଜଣେ ଆଜି ରାଷ୍ଟ୍ରପତି ହୋଇପାରିଛନ୍ତି, ତେବେ ଆମ ସହିତ ଅଛନ୍ତି କିଛି ମହିଳା ପଚାରି ବୁଝିବା ଆଜି କେମିତି ଅଛ, ଆଜି କେମିତି ଆପଣମାନଙ୍କୁ କେମିତି ଲାଗୁଛି? ବହୁତ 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 ଖୁସି ଲାଗୁଛି। ନରେନ୍ଦ୍ର ମୋଦୀକୁ ଧନ୍ୟବାଦ ଦେବି, ଆଉ ଆମର ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମର ଓଡ଼ିଶା ସାରାର ଆମର ଆଦିବାସୀ, ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିବାରୁ ମୁଁ ବହୁତ ବହୁତ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଅଛୁ ଆମେ। ତେବେ ଆଜି ଯେଉଁ ରାଷ୍ଟ୍ରପତି ଭାବେ ଶପଥ ପାଠ ନେଇଛନ୍ତି ଆଜି ଦ୍ରୌପଦୀ ମୁର୍ମୁ, ତାଙ୍କ ପାଇଁ ଆଜି ବହୁତ ଖୁସି ହୋଇଛନ୍ତି ଏବଂ ଆଜି ସେଇ ଯେଉଁ ପୁରା ଖୁସିର ମାହୋଲ ଅଛି ବେତନଟୀ ବୈଶିଙ୍ଗା ଅଞ୍ଚଳ। ତେବେ ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ଯେହେତୁ ଜଣେ ପ୍ରଥମ ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ପଦରେ ମାନେ ଆସନରେ ବସିଛନ୍ତି, ଏବଂ ତାଙ୍କୁ କ'ଣ କହିବେ ଆପଣ ତାଙ୍କୁ? ମୁଁ ବହୁତ ଖୁସି, ଯାହା ବି ହଉ ଆମ ଦ୍ରୌପଦୀ ଅପା ଆଜି ରାଷ୍ଟ୍ରପତି ଶପଥ ପାଠ ସରିଛି ଏବଂ ସିଏ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆମ ମୟୂରଭଞ୍ଜ ମାଟିର ପଦ୍ମ ଫୁଟିଛି ଆମର ସୁକନ୍ୟା ଦ୍ରୌପଦୀ ଅପା, ଆମେ ବହୁତ ଖୁସି। ଖାଲି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା ଲୋକ ଆମେ ବହୁତ ଖୁସି ଅଛୁ। ଏଇ ଖୁସିରେ ଆମେ ସମସ୍ତେ ମିଠା ବାଣ୍ଟିବୁ, ଖାଇବୁ, ଆଉ କାହାକୁ କାହାକୁ ଆଜି ବେଶୀ ମାନେ କ'ଣ କାହାକୁ ଶ୍ରେୟ ଦେବେ ଏଥିପାଇଁ? ଆଜି ଯେଉଁ ଦ୍ରୌପଦୀ ମୁର୍ମୁ ଯେଉଁ ରାଷ୍ଟ୍ରପତି ପଦରେ ବସିଲେ, ଯେଉଁ ଆସନରେ ବସିଲେ ଏବଂ ଶପଥ ପାଠ ନେଲେ, କାହାକୁ ଧନ୍ୟବାଦ ଜଣାଇବେ? ଧନ୍ୟବାଦ ନରେନ୍ଦ୍ର ମୋଦୀକୁ ମୁଁ ଦଉଛି, ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କ ତରଫରୁ, ସବୁ ଭଉଣୀ ଭାଇମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ମୋଦୀ, ଯାହାକି ତାଙ୍କରି ପାଇଁ ଆଜି ଆମ ଦ୍ରୌପଦୀ ଦିଦି ଏଇ ମୟୂରଭଞ୍ଜର ଝିଅ, ମୟୂରଭଞ୍ଜର ଫୁଲଟେ ଆଜି ସାରା ଦେଶର ଫୁଟିଛି, ସେଇଥିପାଇଁ ନରେନ୍ଦ୍ର ମୋଦୀକୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଯେଉଁ ବୈଶିଙ୍ଗା ଅଞ୍ଚଳରେ ଯେଉଁ ଆଜି ଧୂମସା ମାଦଳ ଏବଂ ଆଦିବାସୀର ଯେଉଁ ସଂସ୍କୃତି ରହିଛି, ସେ ସଂସ୍କୃତିକୁ ନେଇକି ଆଜି ବଜାର ପରିକ୍ରମା ହେବ ଏବଂ ସମସ୍ତଙ୍କୁ ମିଠା ମଧ୍ୟ ବଣ୍ଟନ କରାଯିବ। ଆମ ସହିତ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ, ତାଙ୍କୁ ପଚାରି ବୁଝିବା କେତେ ଖୁସି ଅଛନ୍ତି ଆମ ଆଜି ମୟୂରଭଞ୍ଜ ବାସୀ। ବହୁତ ଖୁସି, ଆମେ ବହୁତ ଖୁସି, ସାରା ଓଡ଼ିଶା ଖୁସି। ଆଜି ମୟୂରଭଞ୍ଜର ଏତେ ଆଦିବାସୀ ଅଞ୍ଚଳର ଜଣେ ସୁକନ୍ୟାକୁ ଆଜି ମହାମହିମ ରାଷ୍ଟ୍ରପତି ପଦର ନରେନ୍ଦ୍ର ମୋଦୀ ଆଜି ବସେଇଛନ୍ତି, ସେଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ ବି ଆଜି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ମୟୂରଭଞ୍ଜବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ, ଆମେ ବହୁତ ଉଲ୍ଲାସିତ, ବହୁତ ଖୁସି। ଏଥିପାଇଁ ଆମେ ଆଜି ଗୋଟେ ପର୍ବ, ଆଜି ଶପଥ ପାଠ ଦିନର ଆମେ ମୟୂରଭଞ୍ଜବାସୀ ଭାବିଲୁ ଆକୁ ଆଜି ଆମେ ପର୍ବର ସହିତ ଉଲ୍ଲାସ ସହିତ ପାଳନ କରିବା, ସେଥିପାଇଁ ଆଜି ମିଠା ବଣ୍ଟନ କରି ଆମେ ନାଚ ଗୀତ ଆଦିବାସୀ ଟ୍ରାଡିସନ ବାଜା ସହିତ ନାଚ ଗୀତ ସହ ଉଲ୍ଲାସ ଆଜି ମାନୁଛେ। ମୟୂରଭଞ୍ଜବାସୀ ଆଜି ପୁରା ମୟୂରଭଞ୍ଜର ଆଜି ମକର ମହୋତ୍ସବ ଭଳିଆ ଉଲ୍ଲାସ ଚାଲିଛି, ଆଉ ବହୁତ ଖୁସି ଆମେ, ବହୁତ ଖୁସି। ପ୍ରତ୍ୟେକ ଥର ପାଇଁ ଯେଉଁ ରାଷ୍ଟ୍ରପତି ପଦରେ ଯେଉଁ ଆସିଥାନ୍ତି, ଏତେ ଖୁସି ନଥାଏ, ସେତେ ଏତେ ମାନେ ଉଲ୍ଲାସିତ ନଥାଏ, ଆଜି କାହିଁକି ଏତେ ଖୁସି ଏବଂ ଅତି କାହିଁ ଆନନ୍ଦ? ନା, ଇଏ ହଉଛୁ ଆପଣଙ୍କର ଦେଖନ୍ତୁ, ଆଜି ଯେତେବେଳେ ଦେଶର 75ତମ ସ୍ୱାଧୀନତା ଦିବସ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଛି, ଏହି ଅମୃତ ମହୋତ୍ସବ ଉତ୍ସବରେ ଆଜି ମୟୂରଭଞ୍ଜକୁ ଭାରତର ଯଶସ୍ୱୀ ନରେନ୍ଦ୍ର ମୋଦୀ ଯେଉଁ ଭେଟି ଦେଇଛନ୍ତି, ମୟୂରଭଞ୍ଜର ଜଣେ ସୁକନ୍ୟା ଆଜି ଉଚ୍ଚସ୍ତ ପଦରେ ବସାଇଛନ୍ତି, ଆଉ କହି ହବନି ସେ ଖୁସି, ଆଉ ସେ ଖୁସି କଳ୍ପନା କରି ହବନି। ସେଥିପାଇଁ ଆଜି ସମସ୍ତେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ପୁରା ଉଲ୍ଲାସ ମନାଉଛନ୍ତି, ଖୁସି ମନାଉଛନ୍ତି, ବିଶେଷ କରି ମୟୂରଭଞ୍ଜବାସୀ ପୁରା ଏଥିପାଇଁ ଖୁସି, ଓଡ଼ିଶାବାସୀ ବି ପୁରା ଖୁସି ଅଛନ୍ତି। ଆଜି ଯେଉଁ ମୟୂରଭଞ୍ଜର ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ଲୋକମାନଙ୍କ ଭିତରେ ଖୁସି ଏବଂ ଆନନ୍ଦ ଆପଣମାନେ ଦେଖିପାରୁଥିଲେ, କିଭଳି ଭାବରେ ଧୂମସା ମାଦଳ ଏବଂ ଆଦିବାସୀ ଟ୍ରାଡିସନକୁ ନେଇକି ଏମାନେ ଆଜି ବଜାର ପରିକ୍ରମା କରୁଛନ୍ତି ଏବଂ ତାଙ୍କ ମନରେ ଅନେକ ଅନେକ ଆନନ୍ଦ ଏବଂ ଖୁସି ଅଛି। ଯେହେତୁ ଇଏ 15ତମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ଆଜି ମୟୂରଭଞ୍ଜ ମାଟିରୁ ହୋଇଛନ୍ତି, ସେଥିପାଇଁ ସେମାନେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦୀ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବୈଶିଙ୍ଗାରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।